ଆମ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। କେମିତି ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କ ସହ ଚଉଠି ରାତି ବିତେଇଥିଲେ, କେମିତି ହେଲେ ଦ୍ରୌପଦୀଙ୍କ ପାଞ୍ଚ ସ୍ୱାମୀ? ମହାଭାରତର କାହାଣୀ ସମସ୍ତେ ଜାଣିଛନ୍ତି। ଏହି କାହାଣୀରେ ପାଞ୍ଚ ଭାଇ ଗୋଟିଏ ସ୍ତ୍ରୀକୁ ବିବାହ କରିଥିଲେ। ଆପଣମାନଙ୍କୁ କହି ରଖୁ, ଦ୍ରୌପଦୀ ରାଜା ଦ୍ରୌପଦଙ୍କ ଯଜ୍ଞକୁଣ୍ଡରୁ ସେତେବେଳେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ସେ ତାଙ୍କ ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ପୁତ୍ରପ୍ରାପ୍ତି ଯଜ୍ଞ କରୁଥିଲେ। ଏହି ଯଜ୍ଞକୁଣ୍ଡର ଅଗ୍ନିରୁ ଗୋଟିଏ ପୁତ୍ର ଜନ୍ମ ଲାଭ କଲା, କିନ୍ତୁ ସେଇଥିରୁ ଦ୍ରୌପଦୀ ବି ଜନ୍ମ ଲାଭ କଲେ। ଆଜି ଆପଣମାନଙ୍କୁ କହିବୁ ସେଇ ଦ୍ରୌପଦୀ ଓ ପାଞ୍ଚ ପାଣ୍ଡବଙ୍କର କାହାଣୀ, ସେମାନେ କେମିତି ତାଙ୍କ ଚଉଠି ରାତି କଟେଇଥିଲେ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ପୌରାଣିକ କଥାକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ରାଜା ଦ୍ରୌପଦୀ ତାଙ୍କ କନ୍ୟାର ବିବାହଘର ପାଇଁ ଏକ ସ୍ୱୟଂବରର ଆୟୋଜନ କରିଥିଲେ, ଯେଉଁଥିରେ ଅର୍ଜୁନ ସ୍ୱୟଂବରର ସର୍ତ୍ତକୁ ପୂରା କଲେ ଓ ଦ୍ରୌପଦୀଙ୍କୁ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କଲେ। ଯେଉଁ ସମୟରେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କଲେ, ସେହି ସମୟରେ ପାଞ୍ଚ ପାଣ୍ଡବ ତାଙ୍କ ପରିଚୟ ଗୋପନ ରଖି ତାଙ୍କ ମାଆଙ୍କ ସହ ବନବାସ କରୁଥିଲେ। ସେ ସମୟରେ ପାଞ୍ଚ ପାଣ୍ଡବ ଭିକ୍ଷା ମାଗି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ପାଞ୍ଚ ପାଣ୍ଡବ ଯେଉଁ ଭିକ୍ଷା ଆଣୁଥିଲେ, ସେ ତାଙ୍କ ମାତାଙ୍କ ପାଖରେ ରଖିଦେଉଥିଲେ। ମା କୁନ୍ତୀ ଭିକ୍ଷାକୁ ପାଞ୍ଚ ଭାଗରେ ବାଣ୍ଟି ଦେଉଥିଲେ। ଯେଉଁଦିନ ଅର୍ଜୁନ ଦ୍ରୌପଦୀଙ୍କୁ ଘରକୁ ଆଣିଲେ, ସେ ଘର ବାହାରୁ ମା କୁନ୍ତୀଙ୍କୁ କହିଲେ, ଦେଖ ମା, ଆଜି ଆମେ ଆପଣଙ୍କ ପାଇଁ କ'ଣ ଆଣିଛୁ। ମା କୁନ୍ତୀ ଘର କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ନ ଦେଖି ଏହି କଥା କହିଦେଲେ, ପାଞ୍ଚ ଭାଇ ମିଳିମିଶି ତାର ଉପଭୋଗ କର। ଆପଣମାନେ ଏକଥା ଜାଣିଥିବେ, ପାଞ୍ଚ ପାଣ୍ଡବ ସତ୍ୟବାଦୀ ଥିଲେ ଏବଂ ମାଙ୍କ ଆଦେଶକୁ ପାଳନ କରିବାରେ ତାଙ୍କର ଧର୍ମ ବୋଲି ମାନୁଥିଲେ। କିନ୍ତୁ ଯେତେବେଳେ ଦେବୀ କୁନ୍ତୀ ଦ୍ରୌପଦୀଙ୍କୁ ଦେଖିଲେ, ସେ ବିଚଳିତ ହୋଇଗଲେ। ସେ ଏ କ'ଣ କହିଦେଲେ? ସେଥିପାଇଁ ସେ ତାଙ୍କ ବଡ଼ ପୁଅ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏମିତି ଏକ ରାସ୍ତା ବାହାର କର ଯେଉଁଥିରେ ଦ୍ରୌପଦୀଙ୍କର କିଛି ଅନିଷ୍ଟ ହେବ ନାହିଁ କି ତାଙ୍କ କଥା ମିଥ୍ୟା ହେବ ନାହିଁ। ଏହି କଥାକୁ ନେଇ ରାଜା ଦ୍ରୁପଦ ବି ଚିନ୍ତାରେ ପଡ଼ିଗଲେ। ରାଜା ଦ୍ରୁପଦ ସଭାରେ ବସିଥିବା ଭଗବାନ ଶ୍ରୀକୃଷ୍ଣ ଓ ମହର୍ଷି ବ୍ୟାସଦେବଙ୍କୁ କହିଲେ, ଧର୍ମର ବିପରୀତ କୌଣସି ସ୍ତ୍ରୀ ପାଞ୍ଚ ସ୍ୱାମୀଙ୍କ ପତ୍ନୀ ହେବ, ଏହା ଚିନ୍ତା ବି କରାଯାଇପାରିବ ନାହିଁ। ଏହି କଥାରେ ମହର୍ଷି ବ୍ୟାସଦେବ କହିଲେ, ପୂର୍ବ ଜନ୍ମରେ ଭଗବାନ ଶିବ ଦ୍ରୌପଦୀଙ୍କୁ ଏହି ବରଦାନ କରିଥିଲେ। ଭଗବାନ ଶଙ୍କରଙ୍କ ସେହି ବରଦାନ କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ମହର୍ଷି ବ୍ୟାସଦେବଙ୍କ ବୁଝାଇବା ପରେ ରାଜା ଦ୍ରୁପଦ ତାଙ୍କ କନ୍ୟା ଦ୍ରୌପଦୀର ବିବାହ ପାଞ୍ଚ ପାଣ୍ଡବଙ୍କ ସହ କରାଇବା ପାଇଁ ରାଜି ହୋଇଥିଲେ। ଏହାପରେ ଦ୍ରୁପଦ ଦ୍ରୌପଦୀଙ୍କ ବିବାହ ସବୁଠାରୁ ବଡ଼ ଯୁଧିଷ୍ଠିରଙ୍କ ସହ କରାଇଥିଲେ। ସେହିଦିନ ରାତିରେ ଘର ଭିତରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ତାଙ୍କ ପତ୍ନୀ ଧର୍ମ ପାଳନ କରିଥିଲେ। ତାପରେ ଦ୍ରୌପଦୀ ତାଙ୍କର ବିବାହ ଭୀମଙ୍କ ସହ ହୋଇଥିଲା। ଦ୍ରୌପଦୀ ଭୀମଙ୍କ ସହ ତାଙ୍କ ପତ୍ନୀ ଧର୍ମ ପାଳନ କଲେ। ଏହିପରି ଭାବରେ ଦ୍ରୌପଦୀଙ୍କ ବିବାହ ଅର୍ଜୁନ, ପରେ ନକୁଳ ଓ ସହଦେବଙ୍କ ସହ ହୋଇଥିଲା। ଏହି ତିନି ଜଣଙ୍କ ଦ୍ରୌପଦୀଙ୍କ ସହ ପ୍ରତ୍ୟେକ ଆଗାମୀ ଦିନରେ ତାଙ୍କ ପ୍ରତିଧର୍ମ ପାଳନ କଲେ। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଜଣେ ସ୍ୱାମୀଙ୍କ ସହ ପତ୍ନୀ ଧର୍ମ ପାଳନ କରିବା ପରେ ଅନ୍ୟ ସ୍ୱାମୀଙ୍କ ସହ ତାଙ୍କ ପତ୍ନୀ ଧର୍ମ କେମିତି ପାଳନ କଲେ? ଆମେ ଆପଣମାନଙ୍କୁ କହି ରଖୁ, ଏହା ପଛରେ ବି ଭଗବାନ ଶିବଙ୍କର ବରଦାନ ଥିଲା। ଯେଉଁ ଭଗବାନ ଶିବ ତାଙ୍କୁ ପାଞ୍ଚପତିର ବରଦାନ ଦେଇଥିଲେ, ସେ ଏକଥା ବି ଜାଣିଥିଲେ ତାଙ୍କୁ ପତ୍ନୀ ଧର୍ମ ପାଳନ କରିବାରେ ସମସ୍ୟା ହେବ। ସେଥିପାଇଁ ଭଗବାନ ଶିବ ଦ୍ରୌପଦୀଙ୍କୁ କନ୍ୟା ଭାବ, ଅର୍ଥାତ୍ ସେ ସବୁଦିନ ତାଙ୍କ କୁମାରୀତ୍ୱକୁ ଫେରି ପାଇବେ, ସେଥିପାଇଁ ଦ୍ରୌପଦୀ ତାଙ୍କ ପାଞ୍ଚ ପତିଙ୍କୁ କନ୍ୟା ଭାବରେ ପ୍ରାପ୍ତ ହୋଇଥିଲେ। କିନ୍ତୁ ସନ୍ତାନମାନଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏହି ପରାମର୍ଶ ଦେଇଥିଲେ, ସେ ପ୍ରତିବର୍ଷ ଜଣେ ସ୍ୱାମୀଙ୍କ ସହ ସମୟ ବ୍ୟତୀତ କରିବେ। ସେ ତାଙ୍କ କକ୍ଷରେ ଜଣେ ପାଣ୍ଡବଙ୍କ ସହ ଥିବାବେଳେ ଅନ୍ୟ ପାଣ୍ଡବ ତାଙ୍କ କକ୍ଷରେ ପ୍ରବେଶ କରିପାରିବେ ନାହିଁ। ବନ୍ଧୁମାନେ, ଏହା ଥିଲେ ଦ୍ରୌପଦୀଙ୍କ ଚଉଠି ରାତିର କଥା। ଆପଣମାନଙ୍କୁ ଦ୍ରୌପଦୀଙ୍କ ସହ କେଉଁ ପାଣ୍ଡବଙ୍କ ଯୋଡ଼ି ସବୁଠୁ ଭଲ ଲାଗେ, କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରିବାକୁ ଭୁଲିବେ ନାହିଁ।